ଆଜି ଆମେ ଗୋଟେ ବହୁତ ପୁରୁଣା ଆଉ ଜଣାଶୁଣା କାହାଣୀ ବିଷୟରେ କଥା ହେବା। କାହାଣୀଟି ହେଉଛି କୁଆ ଏବଂ କଳା ନାଗର, ଯେଉଁଠି ଆମେ ଦେଖିବା କେମିତି ବୁଦ୍ଧି ବଳକୁ ସହଜରେ ହରାଇ ଦେଉଛି। ଆଚ୍ଛା, କେବେ ଭାବିଛନ୍ତି ଯେତେବେଳେ ଆମ ସାମ୍ନାରେ ଥିବା ସମସ୍ୟା ବା ଶତ୍ରୁ ଆମଠୁ ବହୁତ ଅଧିକ ଶକ୍ତିଶାଳୀ, ସେତେବେଳେ କ'ଣ କରିହେବ? ଲଢ଼ାଇ କରିବା ତ ସମ୍ଭବ ନୁହେଁ। ତେବେ ଉପାୟ କ'ଣ? ଆସନ୍ତୁ ଏହି କାହାଣୀ ଭିତରେ ଏହାର ଉତ୍ତର ଖୋଜିବା। ଚାଲନ୍ତୁ କଳ୍ପନା କରିବା ଗୋଟେ ଘଞ୍ଚ ଜଙ୍ଗଲ, ଆଉ ସେଇଠି ଗୋଟେ ବିରାଟ ବରଗଛ। ସେଇ ଗଛ ଉପରେ ଗୋଟେ ଛୋଟ ବସାରେ କୁଆ ଦମ୍ପତି ବହୁତ ଖୁସିରେ ରହୁଥିଲେ। ସେମାନଙ୍କର ସଂସାର ବେଶ୍ ଶାନ୍ତିରେ ଚାଲିଥିଲା। କିନ୍ତୁ ସବୁ ଭଲ ଜିନିଷ ଭିତରେ କିଛି ନା କିଛି ଗୋଟେ ସମସ୍ୟା ଲୁଚି ରହିଥାଏ, ନୁହେଁ କି? ଆଉ ଏଠି ସମସ୍ୟା ଥିଲା ସେଇ ଗଛ ମୂଳରେ ଥିବା ଗୋଟେ ଗାତ, ଆଉ ସେଇ ଗାତ ଭିତରେ ରହୁଥିଲା ଗୋଟେ ଦୁଷ୍ଟ ଆଉ ବିଷଧର କଳାନାଗ। ଏମିତି ନୁହେଁ ଯେ ଏହା ଥରେ ହେଲା ଆଉ ସରିଗଲା, ନା। ଯେତେଥର ବି ମା କୁଆଟି ଡିମ୍ ଦେଉଥିଲା, ସେଇ ଦୁଷ୍ଟ ସାପଟା ସୁଯୋଗ ଦେଖି ଗଛ ଉପରକୁ ଚଢ଼ି ଯାଉଥିଲା ଆଉ ସବୁ ଡିମ୍ବଗୁଡ଼ାକ ଖାଇଦେଉଥିଲା। ଥରକୁ ଥର ଏମିତି ହେବା ପରେ କୁଆ ଦମ୍ପତି ପୂରାପୂରି ଭାଙ୍ଗି ପଡ଼ିଥିଲେ। ଯେତେବେଳେ ନିଜର ସବୁ ଚେଷ୍ଟା ବିଫଳ ହେଲା ଆଉ ଦୁଃଖରେ ସେମାନେ କ'ଣ କରିବେ କିଛି ବୁଝିପାରିଲେନି, ସେତେବେଳେ ସେମାନଙ୍କର ମନେ ପଡ଼ିଲା ନିଜର ସାଙ୍ଗ ଜ୍ଞାନୀ ଶୃଗାଳ କଥା। ସେମାନେ ଉଡ଼ି ଉଡ଼ି ଯାଇ ତା ପାଖରେ ପହଞ୍ଚିଲେ ଆଉ ନିଜର ସବୁ ଦୁଃଖ ଜଣାଇଲେ। ଆଉ ଶୃଗାଳ ପାଖକୁ ଯିବା ପରେ ହିଁ କାହାଣୀର ପୁରା ମୋଡ଼ ବଦଳିଗଲା। ଶୃଗାଳ ଯାହା କହିଲା ସେଇଟା ହିଁ ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେ କହିଲା, ଦେଖ, ଧୈର୍ଯ୍ୟ ହରାଓନି। ତୁମ ଶତ୍ରୁ ଯେତେ ଶକ୍ତିଶାଳୀ ହେଲେ ବି କିଛି ଫରକ ପଡ଼େନି। ବଳ ଦେଖେଇ ତାକୁ ହରେଇ ହେବନି, କିନ୍ତୁ ବୁଦ୍ଧି ଖଟାଇଲେ ନିଶ୍ଚୟ ହରେଇ ହେବ। ତେବେ ବୁଦ୍ଧି ତ ଠିକ୍ ଅଛି, ହେଲେ ସେ ଯୋଜନାଟା ଆଉ କ'ଣ ଥିଲା? ଶୃଗାଳର ପ୍ଲାନ୍ଟା ଏତେ ସାଧାରଣ ଥିଲା ଯେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ଲାନ୍ଟା ଥିଲା 4ଟା ଛୋଟ ଛୋଟ ପାହାଚରେ। ପ୍ରଥମ କାମ, ପାଖ ସହରକୁ ଯାଅ। 2 ନମ୍ବର, ସେଠି କୋଉଠୁ ଗୋଟେ ଦାମୀ ହାର ଚୋରି କର। 3 ନମ୍ବର, ଏମିତି ଭାବରେ ଚୋରି କର ଯେମିତିକି ଜଗୁଆଳିମାନେ ତୁମ ପଛରେ ଗୋଢ଼େଇବେ। ଆଉ ସବା ଶେଷରେ ସେଇ ହାରଟାକୁ ନେଇ ସିଧା ସାପ ଗାତରେ ପକେଇ ଦିଅ। ତ ଯୋଜନା ଅନୁସାରେ କୁଆ ଦୁହେଁ ଉଡ଼ି ଚାଲିଲେ। କୋଉଠି କ'ଣ ସୁଯୋଗ ମିଳିବ ଖୋଜୁଥାନ୍ତି। ଆଉ ଶେଷରେ ସେମାନଙ୍କ ନଜର ପଡ଼ିଲା ଗୋଟେ ହ୍ରଦ ଉପରେ, ଯୋଉଠି ସେ ରାଜ୍ୟର ରାଣୀ ଗାଧୋଉଥିଲେ। ଆଉ ସେଇଠି ପାଣିକୂଳରେ ପଥର ଉପରେ ଚକମକ କରୁଥିଲା ଗୋଟେ ଜିନିଷ, ଆଉ ସେଇଟା ଥିଲା ରାଣୀଙ୍କର ମୂଲ୍ୟବାନ ମୋତିମାଳା। ବାସ୍, ଏହାଠାରୁ ଭଲ ସୁଯୋଗ ଆଉ କ'ଣ ହେଇପାରେ? ଆଉ ଡେରି ନ କରି ମା କୁଆଟି ଫୁର୍କିନା ତଳେକୁ ଆସିଲା, ଆଉ ଥଣ୍ଟରେ ସେ ହାରଟାକୁ ଧରି ସିଧା ଆକାଶକୁ ଉଡ଼ିଗଲା। ଆଉ ଯେମିତି ସମସ୍ତେ ଦେଖିଲେ ଯେ ହାରଟା ଚୋରି ହେଇଗଲା, ବାସ୍, ହୋ ହଲ୍ଲା ଆରମ୍ଭ ହେଇଗଲା। ରାଣୀଙ୍କର ସୈନିକମାନେ ଠେଙ୍ଗା ବାଡ଼ି ଧରି କୁଆ ପଛରେ ଦୌଡ଼ିଲେ। ପ୍ଲାନ୍ର ତୃତୀୟ ପାହାଚ ବି ସଫଳ ହେଲା। ହେଲେ କୁଆଟି ବହୁତ ଚାଲାକ ଥିଲା। ସେ ଜାଣିଶୁଣି ଧୀରେ ଧୀରେ ଉଡ଼ୁଥିଲା, ଯେମିତିକି ସୈନିକମାନେ ତା ପିଛା ଛାଡ଼ିବେ ନାହିଁ। ଆଉ ଠିକ୍ ନିଜ ଗଛ ପାଖରେ ପହଞ୍ଚି ସମସ୍ତଙ୍କ ଆଖି ସାମ୍ନାରେ ହାରଟାକୁ ଖସେଇଦେଲା, ସିଧା ସେଇ କାଳାନାଗର ଗାତ ଭିତରକୁ। ତ ପ୍ଲାନର ଶେଷ ପାହାଚ ତ ପୂରା ହେଲା, କିନ୍ତୁ ଏହାପରେ କ'ଣ ହେଲା? ଯୋଜନା ସତରେ କାମ ଦେଲା ତ? ଆସନ୍ତୁ ଦେଖିବା। ଏବେ ଦୃଶ୍ୟଟା ଟିକେ ଦେଖନ୍ତୁ। ଗୋଟେ ପଟେ ରାଜାର ସୈନିକ, ଯେଉଁମାନଙ୍କୁ ଯେମିତି ବି ହେଉ ହାରଟା ଫେରାଇ ନେବାର ଥିଲା, ଆଉ ଅନ୍ୟପଟେ ନିଜ ଘର ଭିତରେ ରାଗରେ ଜଳୁଥିବା ସେଇ କଳାନାଗ, ଯିଏ କାହାକୁ ବି ପାଖକୁ ଛାଡ଼ିବାକୁ ରାଜି ନଥିଲା। ସୈନିକମାନେ ତ ହାର ପାଇଁ ଗାତ ପାଖକୁ ଗଲେ, କିନ୍ତୁ ଯେମିତି ହିଁ ସେମାନେ ଗାତ ଭିତରକୁ ଚାହିଁଲେ, ସେମାନଙ୍କ ସାମ୍ନାରେ ଥିଲା ଫଁ ଫଁ କରୁଥିବା ଗୋଟିଏ ବିଷଧର କଳାନାଗ। ଏବେ ସୈନିକମାନଙ୍କ ପାଖରେ ଆଉ କିଛି ରାସ୍ତା ନଥିଲା। ରାଣୀଙ୍କ ହାର ପାଇଁ ଆଉ ନିଜ ଜୀବନ ବଞ୍ଚେଇବା ପାଇଁ ସେମାନେ ଆଗପଛ ନ ଭାବି ସାପଟାକୁ ବାଡ଼େଇ ବାଡ଼େଇ ମାରିଦେଲେ, ଆଉ ତାପରେ ଗାତ ଭିତରୁ ହାରଟା କାଢ଼ି ନେଇଗଲେ। କୂଅର କାମ ବି ହେଇଗଲା, ଆଉ ସୈନିକଙ୍କ କାମ ବି। ଆଉ ଏମିତି ଭାବରେ ଯେଉଁ ସାପ ପାଇଁ କୁଆ ଦମ୍ପତିଙ୍କର ଜୀବନ ନର୍କ ପାଲଟି ଯାଇଥିଲା, ସେହି ବିପଦ ସବୁଦିନ ପାଇଁ ଟଳିଗଲା। ସେମାନେ ପୁଣି ଥରେ ନିଜ ବସାରେ ଖୁସିରେ ରହିବାକୁ ଲାଗିଲେ। ତ କାହାଣୀଟି ତ ଏଇଠି ସରିଲା, କିନ୍ତୁ ପ୍ରକୃତ କଥା ହେଉଛି ଏହା ଆମକୁ କ'ଣ ଶିଖେଇଲା? ଏହାର ମୂଳ କଥାଟା କ'ଣ? ଏହି କାହାଣୀରୁ ସବୁଠୁ ବଡ଼ ଶିକ୍ଷା ହେଉଛି ଯେ ଶରୀରର ବଳଠାରୁ ବୁଦ୍ଧିର ବଳ ବହୁତ ବେଶୀ। ଦେଖନ୍ତୁ, କୁଆ କ'ଣ ସାପ ସହ ସିଧାସଳଖ ଲଢ଼ି ପାରିଥାନ୍ତା? କେବେ ବି ନୁହେଁ। କିନ୍ତୁ ସେ ନିଜର ବଳକୁ ନୁହେଁ, ବରଂ ନିଜର ବୁଦ୍ଧିକୁ ବ୍ୟବହାର କଲା। ନିଜ ଶତ୍ରୁକୁ ମାରିବା ପାଇଁ ଅନ୍ୟ କାହାର ବଳକୁ କାମରେ ଲଗେଇଲା। ଏଇଟା ହିଁ ହେଉଛି ପ୍ରକୃତ ଚତୁରତା। ଏବେ ଶେଷରେ ଗୋଟେ ପ୍ରଶ୍ନ। ଆମ ନିଜ ଜୀବନରେ ଏମିତି କେତେଥର ହୋଇଛି ଯେତେବେଳେ ଗୋଟେ ବଡ଼ ସମସ୍ୟା ସାମ୍ନାରେ ଶକ୍ତି କିମ୍ବା ବଡ଼ କାମ ଦେଇନି, କିନ୍ତୁ ଟିକେ ବୁଦ୍ଧି ଖଟେଇବା ପରେ ସବୁ କିଛି ସମାଧାନ ହୋଇଯାଇଛି?
ଟିକେ ଭାବି ଦେଖନ୍ତୁ କାରଣ ଏହି କାହାଣୀର ଶିକ୍ଷା ଆଜି ବି ଆମ ସମସ୍ତଙ୍କ ପାଇଁ ସେତିକି ହିଁ ଜରୁରୀ।